ଅଯୋଧ୍ୟାରୁ ଫେରିଛନ୍ତି ହିଞ୍ଜିଳି ମାଟିର ସୁନା ପୁଅ ଅରୁଣ। ଏ କଥା ଆମେ ଏଇଥିପାଇଁ ଉଚ୍ଚାରଣ କରୁଥିବୁ, ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ହିଞ୍ଜିଳି ମାଟିର ଅରୁଣ ସାହୁ, ଯିଏକି ନିପୁଣ କାଠ ଶିଳ୍ପୀ, କାଠରେ ଖୋଦେଇ କରି ପାଖାପାଖି 8 ଫୁଟ ଇଞ୍ଚର ଗୋଟେ ହନୁମାନ ଚାଳିଶା ଅଯୋଧ୍ୟା ଧାମରେ ସ୍ଥାପନ କରିବା ପାଇଁ ନିର୍ମାଣ କରିଥିଲେ, ଯେଉଁଟାକି ଗତ କିଛି ଦିନ ତଳେ ଅଯୋଧ୍ୟା ଧାମକୁ ପଦଯାତ୍ରା ମାଧ୍ୟମରେ ସ୍ଥାପନ କରିବା ପାଇଁ ଯାଇଥିଲେ ଏବଂ ତାହା ବର୍ତ୍ତମାନ ଅଯୋଧ୍ୟା ଧାମରେ ସ୍ଥାପନ କରି ଫେରିଛନ୍ତି। ଯେହେତୁ ବିଭିନ୍ନ ସଂଗଠନ, ବିଭିନ୍ନ ସଂସ୍ଥା ପକ୍ଷରୁ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କରାଯାଇଛି, ଏହା ସହିତ ସ୍ୱାଗତ କରାଯାଇଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ମୋ ସହଯୋଗୀଙ୍କୁ କହିବି, କ୍ୟାମେରା ପର୍ସନ କହିବି, ଦୃଶ୍ୟ ଦେଖେଇବେ ଯେ ବର୍ତ୍ତମାନ ବିଭିନ୍ନ ସଂଗଠନ, ବିଭିନ୍ନ ସଂସ୍ଥା ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି। କାହିଁକିନା ଗଞ୍ଜାମର ଗୋଟେ ନମୁନା ବା ହିଞ୍ଜିଳିର ଗୋଟେ ନମୁନା ଯେହେତୁ ଅଯୋଧ୍ୟା ଧାମରେ ସ୍ଥାପନ ହୋଇଛି, ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ଅଞ୍ଚଳବାସୀ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଅରୁଣ ସାହୁ ସିଧା ସକାଳ ଏତିକି ନୁହେଁ, ଆପଣ ଜାଣିଥିବେ ଯେ ଯେଉଁ ଅଯୋଧ୍ୟା ଧାମ ଯାଇଥିଲେ ସେଠିକାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବା ସହିତ ତାଙ୍କୁ ଗୋଟେ ଫଟୋଚିତ୍ର ପ୍ରଦାନ କରିଥିଲେ, ତା ସହିତ ଗୋଟେ ହନୁମାନ ଚାଳିଶାର ବହି ମଧ୍ୟ ପ୍ରଦାନ କରିଥିଲେ, ଯେଉଁଟାକି ଅଞ୍ଚଳରେ ଗୋଟେ ପ୍ରକାର ଉତ୍ସାହର ମାହୋଲ ଖେଳି ଦେଇଛି। ସିଧାସଳଖ ଆମ ସହିତ ଅଛନ୍ତି ଅରୁଣ ସାହୁ, ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଅଯୋଧ୍ୟା ଧାମରେ ସ୍ଥାପନ କରିବେ, ଗତ କିଛି ଦିନ ତଳେ ପଦଯାତ୍ରା ମାଧ୍ୟମରେ ଯାଇଥିଲେ, ତାହା ବର୍ତ୍ତମାନ ସଫଳ ମଧ୍ୟ ହୋଇଛି। ଏହା ସହିତ ହଠାତ୍ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ, ତାଙ୍କୁ ଗୋଟେ ଫଟୋଚିତ୍ର ପ୍ରଦାନ କଲେ, ଗୋଟେ ହନୁମାନ ଚାଳିଶା ପ୍ରଦାନ କଲେ, ଇଏ ସବୁ ପୂର୍ବରୁ ସ୍ଥିର ହୋଇଥିଲା ନା ହଠାତ୍ ସବୁ ହେଲା? ନାଇଁ, ମନ୍ଦିରରେ ଦେବୀ ବୋଲି ଗୋଟେ ହନୁମାନ ଚାଳିଶା, କାଠରେ ନିର୍ମିତ ହନୁମାନ ଚାଳିଶା 6 ଫୁଟ 9 ଇଞ୍ଚରେ ତିଆରି କରିଥିଲି। ତା ମିଡ଼ିଆ ମାଧ୍ୟମରେ ମଧ୍ୟ ଏଇଟା ପ୍ରଚାର ପ୍ରସାର ହୋଇଥିଲା। ସେ ସମୟରେ ତ ଯେଉଁ ମନ୍ଦିର ପ୍ରତିଷ୍ଠା ସମୟରେ ତ ବହୁତ ଭିଡ଼ ଥିଲା, ସେ ସମୟରେ ଯାଇ ହେଲାନି। ତ ଏବେ କିଛି ଦିନ ପରେ, 2 ମାସ ପରେ ଏବେ ଯିବା ପାଇଁ ଆମେ ବାହାରିଲୁ। ଗାଁରେ ଆମ ଛକରେ ଯେଉଁ ସମୁଦ୍ର ଛକ ଅଛି, ସେଥିରେ ମଧ୍ୟ ନଗର ପରିକ୍ରମା କରିକି ଆମ ହନୁମାନ ଚାଳିଶାଟା ବୋଟ୍ଟାକୁ ନଗର ପରିକ୍ରମା କରିକି ଆମେ ବାହାରିଥିଲୁ ଅଯୋଧ୍ୟା ଧାମ। ସେଥିରେ ମୋ ସହିତ ମଧ୍ୟ ଟୁକୁନା ଆମର ଆମ ଅଞ୍ଚଳର ମୋ ବଡ଼ ଭାଇ ଜଣେ ଆମ ସହିତ ଯାଇଥିଲେ। ତ ସେଠି ଆମେ ଅଯୋଧ୍ୟା ପହଞ୍ଚିଲୁ, କେମିତି ଯିବୁ କ'ଣ କେମିତି, ଆମେ ସେମିତି ଯୋଗାଯୋଗ ତ ହେଇଥିଲା ଟ୍ରଷ୍ଟଙ୍କ ସହିତ, କିନ୍ତୁ ସେମିତି କିଛି ଆମେ ଭାବିନଥିଲୁ କିଛି ଅଲଗା ଆମକୁ ହେବ କହିକି। ଯେତେବେଳେ ଅଯୋଧ୍ୟା ଷ୍ଟେସନରେ ପହଞ୍ଚିଲୁ, ସେଠୁ ଆମେ ଗୋଟେ ମିଡ଼ିଆ ମାଧ୍ୟମରେ ଆମକୁ ଚିହ୍ନା ପଠାଇକି ସେମାନେ ଆମକୁ ବହୁତ ପାଛୋଟି ନେଲେ। ଆଉ ଯେଉଁ ସମୟରେ ଆମେ ହନୁମାନ ଚାଳିଶାଟାକୁ ମାନେ ଯେଉଁ ପ୍ୟାକିଂ ହେଇଥିଲା ସେଇଟା ଆମେ ବାହାର କଲୁ, ଦେଖିକିରି ଟ୍ରଷ୍ଟର ମେମ୍ବରମାନେ ଯେଉଁ ଅଛନ୍ତି, ଆମର ଡକ୍ଟର ଅନିଲ କୁମାର ମିଶ୍ରଜୀ, ଚମ୍ପତ ରାୟ, ସେଇଠୁ ଯେଉଁ ବାବାମାନେ ଅଛନ୍ତି, ସେମାନେ ଦେଖିକି ବହୁତ ଖୁସି ହେଲେ। ଆଉ ଜୟ ଶ୍ରୀରାମ ନାରା ଲାଗିଲା ସେଇଠି, ବହୁତ ଗର୍ବିତ ହେଲା କି ଆମେ ଓଡ଼ିଶାରୁ ଆସିକି ସେମାନେ ବହୁତ ସମ୍ମାନ ସହିତ ଆମକୁ ଗ୍ରହଣ କଲେ। ତା'ପରେ ମୁଁ ଆମର ଗୋଟେ ହନୁମାନ ଚାଳିଶା ବହିଟେ ଆଉ ଗୋଟେ ଯୋଗୀ ଆଦିତ୍ୟନାଥଙ୍କ ଫଟୋଚିତ୍ରଟି କାଠରେ ନିର୍ମାଣ କରିକି ନେଇଥିଲି। ସେ ଆଦିତ୍ୟନାଥ ଫଟୋଟା ମଧ୍ୟ ଦେଖିକି ସେମାନେ ବହୁତ ଖୁସି ହେଲେ କି ଏଇଟା ଆଦିତ୍ୟନାଥଙ୍କୁ ଦେବା ବୋଲିକି। ତ ସେମାନେ ଯୋଗାଯୋଗ କଲେ, ଆମର ମାନେ ବଡ଼ ସୌଭାଗ୍ୟ କି ତା ପୂର୍ବ ଦିନ ଯୋଗୀ ଆଦିତ୍ୟନାଥ ମନ୍ଦିରକୁ ଆସିବାର ଥିଲା ଯୋଜନା ଥିଲା। ତ ସେଟାକୁ ସେ ଟ୍ରଷ୍ଟ ମେମ୍ବରମାନେ ଆମକୁ ମନ୍ଦିରକୁ ଡାକିକି ନେଲେ, ଆଉ ଯୋଗୀ ଆଦିତ୍ୟନାଥ ସହିତ ଯୋଗ ଦେଖା କରିଲେ। ଆଉ ଯୋଗୀ ଆଦିତ୍ୟନାଥ ମଧ୍ୟ ଏଇ ଜିନିଷଟାକୁ ଦେଖି ବହୁତ ଖୁସି ହେଲେ, ଓଡ଼ିଶାକୁ ମଧ୍ୟ ପ୍ରଶଂସା କଲେ ଆଉ କହିଲେ ଓଡ଼ିଶାର କଳାକାରମାନେ ମଧ୍ୟ ରାମ ମନ୍ଦିର ତିଆରି କରିବାରେ ବହୁତ ସେମାନଙ୍କ ଭୂମିକା ରହିଛି, ଆଉ ତୁମେ ମଧ୍ୟ ଏ ହନୁମାନ ଚାଳିଶାଟା ତିଆରି କରୁଛ, ଫଟୋଚିତ୍ରଟା କରୁଛ, ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ଆପଣ ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ପାଇଁ ଭେଟିଲେ, ଆପଣ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ? ମନ ଭିତରେ ତ ମୁଁ ସ୍ଥିର କରିଯାଇଥିଲି କେମିତି ଯୋଗୀ ଆଦିତ୍ୟନାଥଙ୍କୁ ଦେଖା କରି, କାରଣ ଗୋଟେ ଫଟୋଚିତ୍ର ତାଙ୍କର ମୁଁ ତିଆରି କରିଥିଲି, କିନ୍ତୁ ଏତେ ସହଜରେ ମୁଁ ତାଙ୍କ ପାଖରେ ପହଞ୍ଚିପାରିବି ମୁଁ ଭାବିନଥିଲି, କିନ୍ତୁ ଭଗବାନ ଆଶୀର୍ବାଦରୁ ଏ ଜିନିଷଟା ବହୁତ ସୁନ୍ଦର ଭାବେ ସହଜରେ ହେଇପାରିଲା। ପରେ ଯୋଗୀ ଆଦିତ୍ୟନାଥଙ୍କ ପ୍ରତିକ୍ରିୟା କ'ଣ ଥିଲା ଆପଣଙ୍କ? ସେ ଯେତେବେଳେ ମୁଁ ତାଙ୍କ ଫଟୋଟା ଧରିଥିଲି, ବହୁତ ପ୍ରୋଟୋକଲ୍ ତାଙ୍କୁ ମିଶିବାଟା, ମୁଁ ଫଟୋଟା ଧରିକି ଠିଆ ହେଇଥିଲି ତାଙ୍କର, ସେ ଦୂରରୁ ଦେଖିକା ମୋତେ ହାତ ଠାରିକି ଡାକି ସାରିଲେଣି, କିନ୍ତୁ ମୁଁ ପୋଲିସମାନଙ୍କ ଯେଉଁ ପ୍ରୋଟୋକଲ୍ ଅଛି ମୁଁ ତାଙ୍କ ଅଣ୍ଡର୍ରେ ଥିଲି, ତ ମୁଁ ଗଲିନି। ତ ପୁଣି ସେ ହାତ ଯେତେବେଳେ ଠାରିକି ଡାକିଲେ, ପୋଲିସମାନେ କହିଲେ ଜଜ ସାର୍ ଡାକୁଛନ୍ତି, ତ ବହୁତ ଖୁସି ଲାଗିଲା। ସେ ଦ୍ୱିତୀୟ ମୋତେ ହାତ ଠାରିକି ଡାକିଲେ, କିନ୍ତୁ ପୋଲିସ ପ୍ରୋଟୋକଲ୍ରେ ମୁଁ ଗଲିନି ପ୍ରଥମ ଥର, କିନ୍ତୁ ସେମାନେ ପୁଣି ଯେତେବେଳେ ସେ ଯୋଗୀ ଆଦିତ୍ୟନାଥ ହାତ ଠାରିକି ଡାକିଲେ ମୋତେ, ତ ପୋଲିସମାନେ କହିଲେ ଧାଇଁଜ ସାର୍ ଡାକିଲେଣି, ତ ବହୁତ ଖୁସି ଲାଗିଲା। ତାଙ୍କ ନିକଟ ଗଲି, ତାଙ୍କୁ ପ୍ରଣାମ କଲି, ଆଉ ଏଇଟା ମଧ୍ୟ ରାମ ମନ୍ଦିର ପରିସର ହିଁ ତାଙ୍କୁ ଦେଖା କରିବାର ସୁଯୋଗ ମିଳିଲା। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆଜ୍ଞା ଆପଣ ସହଯୋଗୀ ହିସାବରେ ଯାଇଥିଲେ, ହଠାତ୍ ଆପଣ ସହଯୋଗୀ ହିସାବରେ ତାଙ୍କୁ କେମିତି ମିଶିଲେ, ଆପଣ ଯେଉଁ ଗଲେ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ, ଆପଣ କେତେ ଉତ୍ସାହିତ? ଯେହେତୁ ଗଞ୍ଜାମର ହିଞ୍ଜିଳି ମାଟିର ଗୋଟେ ନମୁନା ଅଯୋଧ୍ୟା ଧାମରେ ସ୍ଥାପନ କରିଥିଲେ, ପ୍ରଥମତଃ କହିଛି ଜୟ ଶ୍ରୀରାମ ଜୟ ଜଗନ୍ନାଥ, ମୁଁ ଭାଗ୍ୟବାନ। ପ୍ରଥମ କଥା ହେଲେ ମୁଁ ଭାଗ୍ୟବାନ, କାହିଁକିନା ଏଥିରେ ମୋର କୌଣସି ଭୂମିକା ନାହିଁ, କଳା ହେଲା ଭାଇଙ୍କର ବୁଝିଲେ। ତ ଏଠୁ ପ୍ରଥମତଃ ସେ ଯିବା ବୋଲି ବହୁତ ଦିନ ହେଲା କଥା ହେଇଥିଲୁ,
କିଛି କାର୍ଯ୍ୟକ୍ରମ ଯୋଗୁଁ ମାନେ ଯାଇପାରୁନଥିଲୁ, ତ ଗଲା ପରେ ମାନେ ଆମ ବିଶ୍ୱାସ ବାହାରେ ଯାହା କିଛି ହେଲା ସେଇଠୁ ଗଲା ପରେ ଯେତେବେଳେ କି ଆମେ ଗଲୁ, ଗଲା ପରେ ସେଇଠି ସମସ୍ତେ ରେସ୍ପନ୍ସ ଦେଲେ। ସେ ଯେଉଁ ଫଟୋଟି 6 ଫୁଟ୍ 9 ଇଞ୍ଚର ଫଟୋଟି ମାନେ ସରି କାଠ ପଟାଟିରେ ଦେଖିଲେ ହନୁମାନ ଚାଳିଶାର, ତ ସେ ଦେଖି ପୁରା ମାନେ ଏତେ ଖୁସି କୁହନ୍ତିନି। ରାମ ଜନ୍ମଭୂମି ଟ୍ରଷ୍ଟର ମ୍ୟାନେଜର ଥିଲେ ଶ୍ରୀ ଡକ୍ଟର ଅନିଲ କୁମାର ମିଶ୍ର ଜୀ, ସେ ଉତ୍ସାହ ସହିତ, ତା ସହିତ ମିଡ଼ିଆର ଷ୍ଟାର ନ୍ୟୁଜ୍, ତାପରେ ଆସିବ ଆପଣଙ୍କର ଆଜତକ୍, ତାପରେ ଏନ୍ଆଇ, ଆହୁରି ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ସବୁ ଆସିଥିଲେ। ସେମାନେ ମଧ୍ୟ ସେଇ ଫଟୋ ବାରମ୍ବାର ନେଉଥିଲେ। ତା ସହିତ ଯେଉଁ ଟ୍ରଷ୍ଟର ମ୍ୟାନେଜର ଚମ୍ପେଦ ରାୟ, ସେ ବି ବହୁତ ଖୁସି ହେଲେ। ସେମାନେ ତାଙ୍କ ପିଠିରେ ମଧ୍ୟ ବହୁତ ଉତ୍ସାହ ସହିତ କହିଲେ। ତାପରେ ଏମିତି ହେଇକିରି ବହୁତ କିଛି ହେଲା, ଯେଉଁଟାକି ଆମ ବିଶ୍ୱରେ ବିଶ୍ୱାସ। କେମିତି କ'ଣ କଲେ, କେତେବେଳେ ପହଞ୍ଚିଲେ, ରହିବା ବ୍ୟବସ୍ଥା କେମିତି ହେଲା, ଖାଇବା ବ୍ୟବସ୍ଥା ସହିତ? ଆମେ ତ ଗଲାବେଳେ 1-2 ହୋଇଯାଇଛି, ତାପରେ ସେଇଠୁ ଆମକୁ 5 ବି ନେଲେ। ତା ସହିତ ସେଠି ଆମର ଯେଉଁ ସଂଘ ମାନେ ରାମ ଜନ୍ମଭୂମି ଟ୍ରଷ୍ଟ, ସେଠି ବସିରେ ମାନେ ସେଠି ବସି ଆମ ଖାଦ୍ୟପେୟ ସବୁ ଜିନିଷ କଲେ। ତା ସହିତ ଆମ ରହିବା ପାଇଁ ଦେଲେ ବି, ରୁମ୍ ଦେଲେ। ଆଉ ତା ସହିତ ଦର୍ଶନ 3 ଲଗାତାର 3 ଦର୍ଶନ କଲୁ। ଆଉ ଦେଖୁଛୁ ଲୋକ ଲାଇନ୍ ଲଗେଇ 3-4 ଲାଇନ୍ ଲଗାଉଛନ୍ତି, କିନ୍ତୁ ଆମେ ବିନା ଦ୍ୱନ୍ଦ୍ୱରେ ବିନା ବାଧାରେ ଯାଇକି କୋର୍ଟରେ ନ ରହି ଆମକୁ ମାନେ ଯେଉଁଟାକି ସ୍ପେଶାଲ ଦର୍ଶନ କହୁଛନ୍ତି ସେଇଟା ଆମକୁ ମିଳିଲା। ଆଉ ଏ ଅନୁଭୂତି ବ୍ୟକ୍ତ କରିବା ସହଜ ନୁହେଁ, କାହିଁକିନା ସେ ସମୟରେ ଯେଉଁ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଲୋକ ଭାଗ୍ୟ ରଖିଥାନ୍ତି, କିନ୍ତୁ ଆପଣ କଳା ମାଧ୍ୟମରେ ରାମଲାଲାଙ୍କ ମନ୍ଦିରରେ ପହଞ୍ଚିଲେ, ରାମଲାଲାଙ୍କୁ ଦର୍ଶନ କଲେ, ଏଇଥିପାଇଁ କେତେ ଉତ୍ସାହ? ବହୁତ ଉତ୍ସାହ ଆମ। ଆଉ ଗୋଟେ ଜିନିଷ କଥା କହିବି, ସମସ୍ତେ ଏମିତି କଳା ହଉ, ଯିଏ ଯେଉଁ କ୍ଷେତ୍ରରେ ଅଛି ତାକୁ ଉତ୍ସାହ କରନ୍ତୁ, ନିଶ୍ଚୟ ଆମ ସମାଜରେ ଆହୁରି ଉନ୍ନତି ହେବ, ଗୁଡ଼ାଏ ପିଲା ଆମ ଅଞ୍ଚଳରୁ ବାହାରିବେ। ଆଉ ଏମାନେ ଖାଲି ଏଠି ନାହିଁ, ଦେଶ ନାହିଁ, ବିଦେଶରେ ମଧ୍ୟ ସେମାନେ ନାଁ କରିବେ। ଧନ୍ୟବାଦ। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଅରୁଣ ସାହୁ ଏବଂ ତାଙ୍କ ସହଯୋଗୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଉଭୟ ଅଯୋଧ୍ୟା ଧାମ ଯାଇଥିଲେ ଏବଂ ସେଠାକାର ଯେଉଁ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ହାତ ଠାରି ଡାକିଲେ, ଏହାପରେ ତାଙ୍କୁ ଅଯୋଧ୍ୟା ମନ୍ଦିରରେ ତାହା ସ୍ଥାପନ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା, ସମ୍ବର୍ଦ୍ଧନା କରାଯାଇଥିଲା। ସେ ଅନୁଷ୍ଠାନର କିଛି ସଦସ୍ୟ ଅଛନ୍ତି, ଆଜ୍ଞା, ଅନୁଷ୍ଠାନ ପକ୍ଷରୁ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି, କାହିଁକିନା ଅଞ୍ଚଳରୁ ସେ ଅଯୋଧ୍ୟା ଧାମ ପର୍ଯ୍ୟନ୍ତ ଗଲେ ଏବଂ ଅଯୋଧ୍ୟା ଧାମରେ ମାଟିର ନମୁନା କିଛି ସ୍ଥାପନ କରାଗଲା। ଯେତେବେଳେ ସେମାନେ ଅଯୋଧ୍ୟା ଯାଇଥିଲେ ସେହି ସମୟରେ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା, ଏବଂ ଯେଉଁ ହନୁମାନ ଚାଳିଶା କାଷ୍ଠ ନିର୍ମିତ ଯାଇଥିଲା, ପୁରା ଆମର ନଗର ପରିକ୍ରମା କରାଯାଇଥିଲା। ଏହିଭଳି କାରିଗରଙ୍କୁ ଉତ୍ସାହିତ କରିବା ହେଉଛି ଆମର ଅନୁଷ୍ଠାନର କର୍ତ୍ତବ୍ୟ, ଯଦି ଉତ୍ସାହିତ ନ କରିବା ସେମାନେ ଆଗକୁ କେମିତି ଯିବେ? ସେଥିପାଇଁ ଆମର ଅନୁଷ୍ଠାନ ଆଜି ମଧ୍ୟ ସେମାନେ ଯେତେବେଳେ ଫେରିଲେ ସେଠାରୁ, ଆଜି ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଉତ୍ସାହିତ କରାହେଉଛି ଯେ ସେମାନେ ଆଗକୁ ଆହୁରି ଏଇଭଳି ଭଲ ଭଲ କାମ କରି ଆମର ଓଡ଼ିଶାର ନାଁ ରଖନ୍ତୁ, ଆମ ଅଞ୍ଚଳର ନାଁ ରଖନ୍ତୁ। ଜୟ ଶ୍ରୀରାମ। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯେହେତୁ ଗଞ୍ଜାମ ବା ହିଞ୍ଜିଳି ମାଟିର ଗୋଟେ ନମୁନା ଅଯୋଧ୍ୟା ଧାମରେ ସ୍ଥାପନ କରାଯାଉଛି, ଅଯୋଧ୍ୟା ମାଟିରେ ଯେହେତୁ ଗୋଟେ ଅଞ୍ଚଳର ନମୁନା ପହଞ୍ଚିବ, ଏଇ ଅଞ୍ଚଳରୁ ଯିଏ ବି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଯିବେ, ପ୍ରଥମେ ସେ ହନୁମାନ ଚାଳିଶା ଉପରେ ନଜର ପଡ଼ିବ, କାହିଁକିନା ହନୁମାନ ଚାଳିଶାକୁ ଅଯୋଧ୍ୟା ଧାମରେ ସ୍ଥାପନ କରାଯାଉଛି। ତେଣୁ ଅଞ୍ଚଳବାସୀ ଗୋଟେ ପ୍ରକାର ଖୁସି ଅଛନ୍ତି। ହିଞ୍ଜିଳିରୁ ପପୁରାଣା ଅର୍ଗସ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।